ପିଲେ ଦ୍ୱିତୀୟ ଶ୍ରେଣୀ ସାମାଜିକ କଳାଂଶକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲେମାନେ ଚାଲ ଆମେ ଆମର ବିଭିନ୍ନ ଉପାସନା ପୀଠ ବିଷୟରେ ଆମେ ପଢ଼ିବା ଏବଂ ମନେ ରଖିବା। ଈଶ୍ୱର ଏ ସମଗ୍ର ବିଶ୍ୱକୁ ତିଆରି କରିଛନ୍ତି। ସେ କୀଟ ପତଙ୍ଗ ପଶୁ ପକ୍ଷୀ ଗଛଲତା ଏବଂ ମଣିଷମାନଙ୍କୁ ସୃଷ୍ଟି କରିଛନ୍ତି। ଈଶ୍ୱର ଆମର ପିତା, ଆମେ ସଭିଏଁ ତାଙ୍କର ସନ୍ତାନ। ଆମେ ସଭିଏଁ ଈଶ୍ୱରଙ୍କୁ ପୂଜା କରୁ ଓ ପ୍ରାର୍ଥନା କରୁ। ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଭାବରେ ପୂଜା କରୁ। ଈଶ୍ୱରଙ୍କୁ ଉପାସନା କରାଯାଉଥିବା ସ୍ଥାନର ନାମ ମଧ୍ୟ ଅଲଗା ଅଲଗା ହୋଇଥାଏ। କେଉଁଠି କିଏ ମନ୍ଦିରକୁ ଯାଏ ତ କେଉଁଠି କିଏ ଗୀର୍ଜାକୁ ଯାଏ, କିଏ ଚର୍ଚ୍ଚକୁ ଯାଏ ତ କିଏ ମସଜିଦକୁ ଯାଏ ଏବଂ କିଏ ଗୁରୁଦ୍ୱାରକୁ ଯାଏ। ତାହେଲେ ଈଶ୍ୱରଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ବିଭିନ୍ନ ଉପାସନା ସ୍ଥଳରେ ଆମେ ପୂଜା କରିଥାଉ। ତାହେଲେ ହିନ୍ଦୁମାନେ କ'ଣ କରନ୍ତି ନା ଈଶ୍ୱରଙ୍କୁ ମନ୍ଦିରରେ ପୂଜା ଓ ପ୍ରାର୍ଥନା କରିଥାନ୍ତି। ହିନ୍ଦୁମାନେ କେଉଁ କେଉଁମାନଙ୍କୁ ପୂଜା କରିଥାନ୍ତି ନା ଜଗନ୍ନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଶିବ ହିନ୍ଦୁମାନଙ୍କର ମୁଖ୍ୟ ଦେବତା। ଦୁର୍ଗା, କାଳୀ, ଲକ୍ଷ୍ମୀ, ମଙ୍ଗଳା, ତାରିଣୀ ଆଦି ମୁଖ୍ୟ ଦେବୀ ଭାବେ ପୂଜା ପାଆନ୍ତି। ଗଣେଶକୁ ଆମେ ବିଘ୍ନନାଶକ ତଥା ବିଦ୍ୟାଦାତା ରୂପେ ଆମେ ପୂଜା କରିଥାଉ। ପିଲେ ତୁମେ ଜାଣିଛ, ବ୍ରହ୍ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ବା ମହେଶ୍ୱର ସଂହାରକର୍ତ୍ତା ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ମନ୍ଦିରରେ ଦେବାଦେବୀଙ୍କର ବିଗ୍ରହ ନିର୍ମାଣ କରି ପୂଜା କରାଯାଏ। ପିଲେ ଆହୁରି ମଧ୍ୟ କ'ଣ ଜାଣିଛ, ଗୀତା, ରାମାୟଣ, ମହାଭାରତ ଏବଂ ଚାରିବେଦ ଋକ୍, ସାମ, ଯଦୁ ଓ ଅଥର୍ବ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ। ତାହେଲେ ପିଲେମାନେ ଆମେ ହିନ୍ଦୁମାନଙ୍କ ଉପାସନା ସ୍ଥଳ ଏବଂ ଦେବାଦେବୀଙ୍କ ବିଷୟରେ ଜାଣିଲେ। ଚାଲ ଆମେ ଯିବା ଶିଖମାନେ କେଉଁଠି ପୂଜା କରନ୍ତି ଏବଂ ତାଙ୍କର ସବୁ ଧର୍ମଗ୍ରନ୍ଥ ବିଷୟରେ ଆମେ ଜାଣିବା। ଶିଖମାନେ ଗୁରୁଦ୍ୱାରରେ ପୂଜା ଓ ପ୍ରାର୍ଥନା କରନ୍ତି। ସେମାନେ ଈଶ୍ୱରଙ୍କୁ ୱାହେ ଗୁରୁ ଭାବରେ ଡାକନ୍ତି। ଗୁରୁ ଗ୍ରନ୍ଥ ସାହେବ ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ। ଏଥିରେ ସେମାନଙ୍କ ମହାନ ଗୁରୁମାନଙ୍କ ନୀତିବାଣୀ ରହିଛି, ଏହାକୁ ଗୁରୁବାଣୀ କୁହାଯାଏ। ପବିତ୍ର ଭକ୍ତିପୂତ ମନରେ ଗୁରୁଦ୍ୱାରରେ ଏହି ପବିତ୍ର ଗୁରୁବାଣୀ ଆବୃତ୍ତି କରନ୍ତି। ଗୁରୁଦ୍ୱାରରେ ପୂଜକ ଗ୍ରନ୍ଥି ଭାବେ ପରିଚିତ। ତାହେଲେ ପିଲେମାନେ ଆମେ ଶିଖମାନେ କ'ଣ ପୂଜା କରନ୍ତି, କେଉଁଠି ଉପାସନା କରନ୍ତି ଏବଂ ତାଙ୍କର ବାଣୀ ବିଷୟରେ ଆମେ ସମସ୍ତେ ଜାଣିଲେ। ଚାଲ ଆମେ ମସଜିଦ ବିଷୟରେ ପଢ଼ିବା। ପିଲି ମସଜିଦରେ କିଏ ପ୍ରାର୍ଥନା କରନ୍ତି ଜାଣିଛ? ମସଜିଦରେ ମୁସଲମାନ ଭାଇମାନେ ଭଉଣୀମାନେ ପ୍ରାର୍ଥନା କରନ୍ତି। ସେମାନଙ୍କ ଉପାସନା ସ୍ଥଳକୁ ମସଜିଦ କୁହାଯାଏ। ସେମାନେ ଈଶ୍ୱରଙ୍କୁ ଆଲ୍ଲା ନାମରେ ଡାକନ୍ତି। କୋରାନ ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ସେମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ଆମ ଧର୍ମକୁ କ'ଣ କୁହାଯାଏ? ହିନ୍ଦୁ ଧର୍ମ। ଏବଂ ଯେଉଁମାନେ ମୁସଲମାନ ସେମାନଙ୍କୁ ଇସଲାମ ଧର୍ମ କୁହାଯାଏ। ସେମାନେ ଆଲ୍ଲାଙ୍କୁ ଦୈନିକ 5 ଥର ପ୍ରାର୍ଥନା କରନ୍ତି, ଏହାକୁ ନମାଜ କୁହାଯାଏ। ପିଲେ ନମାଜ କାହାକୁ କୁହାଯାଏ ଜାଣିଲ? ଯେ ଆଲ୍ଲାଙ୍କୁ ସେମାନେ ଉପାସନା କରି ଦୈନିକ 5 ଥର ପ୍ରାର୍ଥନା କରନ୍ତି, ଏହାକୁ ନମାଜ କୁହାଯାଏ। ପ୍ରତି ଶୁକ୍ରବାର ବିଶେଷ ନମାଜ ପାଠ କରାଯାଏ। ମସଜିଦର ମୁଖ୍ୟ ପୂଜକଙ୍କୁ ମୌଲବୀ କୁହାଯାଏ। ଆମର ମନ୍ଦିରରେ ଯେଉଁମାନେ ପୂଜା ପ୍ରାର୍ଥନା କରନ୍ତି ତାଙ୍କୁ ଆମେ କ'ଣ କହୁ? ବ୍ରାହ୍ମଣ କହୁ, ନାଇଁ କି? ତାହେଲେ ସେମାନଙ୍କର ମସଜିଦରେ ଯିଏ ପୂଜକ ଥାଆନ୍ତି ତାଙ୍କୁ ମୌଲବୀ କୁହାଯାଏ। ତାହେଲେ ଆମେ ମୁସଲମାନ ଭାଇ ଭଉଣୀଙ୍କ ବିଷୟରେ ଜାଣିଲେ। ଚାଲ ଆମେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଜାଣିବା। ଆଉ ଖ୍ରୀଷ୍ଟିଆନମାନେ କେଉଁଠି ଉପାସନା କରନ୍ତି, ତାଙ୍କ ଉପାସନା ସ୍ଥଳକୁ କ'ଣ କୁହାଯାଏ ନା ଗିର୍ଜା କୁହାଯାଏ, ନା କି? ତାହେଲେ ଗିର୍ଜା ଖ୍ରୀଷ୍ଟିଆନମାନଙ୍କ ପବିତ୍ର ଉପାସନା ପୀଠ। ଖ୍ରୀଷ୍ଟିଆନମାନେ ଗିର୍ଜାରେ ମହାପୁରୁଷ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଆଉ ବାଇବେଲ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ପ୍ରତି ରବିବାର ଦିନ ଗିର୍ଜାରେ ବିଶେଷ ପ୍ରାର୍ଥନା ସଭା ଅନୁଷ୍ଠିତ ହୁଏ। ଗିର୍ଜାର ମୁଖ୍ୟଙ୍କୁ ବିଶପ୍ କୁହାଯାଏ। ତାହେଲେ ଗିର୍ଜାର ମୁଖ୍ୟଙ୍କୁ କ'ଣ କୁହାଯାଏ? ବିଶପ୍ କୁହାଯାଏ। ସେହିପରି ବୌଦ୍ଧମାନେ ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରନ୍ତି। ପାର୍ସିମାନେ ଅଗ୍ନି ମନ୍ଦିରରେ ଉପାସନା କରନ୍ତି। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ
उपासना स्थल रे पूजा ओ प्रार्थना करंती ताले आमे समस्तक विषय रे जानिले ताले समस्तंकर धर्मर वाणी होसी एक नगी हिंदू हो किंबा मुसलमान हो किंबा क्रिश्चियन हो किंबा सिख हो समस्तंकर धर्मर वाणी एक आमे सभी को भल पाइबा समस्तक प्रति दया देखाइबा परर उपकार करिबा एवं सत्य प्रति निष्ठा रखिबा उचित होसी आम धर्मर वाणी ताले आमे समस्ते उपासना पीठ एवं देवादेवी विषय जानिले ताले चलो आम प्रश्न उत्तर को आलोचना करिबा पूजा और प्रार्थना करिया पाई एमाने केउठी को जांती हिंदू माने कोठी को जांती मंदिर को मुसलमान माने मस्जिद को ख्रीस्टियन माने गिरजा बा चर्च को सिख माने गुरुद्वार को ख एमानक पवित्र धर्म ग्रंथर नाम कौन हिंदूर कौन हिंदूर होची गीता मुसलमान मानकर कुरान ख्रीस्टियन मानकर बाइबल सिख होची ग्रंथ साहेब ताले प्रत्येक धर्मर सारवाणी कौन प्रत्येक धर्मर सारवाणी होची आमे सभी को भल पाइबा समस्तक प्रति दया देखाइबा परर उपकार करिबा एवं सत्य प्रति निष्ठा रखिबा उचित होची आम प्रत्येक धर्मर सारवाणी ताले पिले माने आमे विषयटी को समस्ते भल भाबरे पढ़िबा एवं मन रखिबा एवं अभ्यास करिबा धन्यवाद रहोची।